ନମସ୍କାର ବନ୍ଧୁଗଣ, ଯଦି ଜଣେ ବ୍ୟକ୍ତିର ଭୟ ରୁହନ୍ତାନି ତାହେଲେ କ'ଣ ହୁଅନ୍ତା, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଭୟ ହେଉଛି ଏକ ମୌଳିକ ଭାବନା ଯାହା ଆରମ୍ଭରୁ ମଣିଷ ସହିତ ରହି ଆସିଅଛି। ଏହା ବିପଦ ପ୍ରତି ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଆମକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ଜୀବନରେ ଭୟର ଭୂମିକା କ'ଣ? ଭୟ ଏକ ସୁରକ୍ଷା ଆଲାର୍ମ ପରି କାମ କରେ। ଯେତେବେଳେ କିଛି ଖରାପ ଘଟିପାରେ ସେତେବେଳେ ଏହା ଆମକୁ ସତର୍କ କରାଇଥାଏ। ଉଦାହରଣ ଦେଖିବା, ଯେପରି ନିଆଁର ଭୟ ଆମକୁ ନିଆଁରୁ ଦୂରେଇ ରଖେ ଏବଂ ପଡ଼ିଯିବାର ଭୟ ଆମକୁ ଏକ ପାହାଡ଼ର ଧାର ପାଖକୁ ଯିବାକୁ ବାଧା ଦିଏ। ଯଦି ଭୟ ରହିବନି ତେବେ ଜଣେ ବ୍ୟକ୍ତି ଏହି ବିପଦ ଗୁଡ଼ିକୁ ଲକ୍ଷ୍ୟ କରିପାରେ ନାହିଁ। ଭୟ ସର୍ବଦା ଖରାପ ନୁହେଁ। ଏହା ଲୋକଙ୍କୁ କଠିନ ପରିଶ୍ରମ କରିବାକୁ ଏବଂ ବିଫଳତାକୁ ଏଡ଼େଇବାରେ ସାହାଯ୍ୟ କରେ। ଯଦି କେହି ପରୀକ୍ଷାରେ ବିଫଳ ହେବାର ଭୟ କରନ୍ତି ତେବେ ସେମାନେ ଅଧିକ ପାଠରେ ପରିଶ୍ରମ କରନ୍ତି। ତେଣୁ ଭୟ ନଥିଲେ ଲୋକମାନେ ନିଜର ସର୍ବୋତ୍ତମ ଚେଷ୍ଟା ହରାଇ ପାରନ୍ତି। ଭାବପ୍ରବଣରେ କ'ଣ ପ୍ରଭାବ ପଡ଼ୁଛି? ବିନା ଭୟରେ ବଞ୍ଚିବା ଜଣେ ବ୍ୟକ୍ତିର ଭାବନାକୁ ପରିବର୍ତ୍ତନ କରିପାରେ। ଭୟ ସାହସ ଏବଂ ଉତ୍ସାହ ପରି ଅନ୍ୟ ଭାବନା ସହିତ ଜଡ଼ିତ। ସାହସୀ ହେବା ଅର୍ଥ ହେଉଛି କି ଯେଉଁ କାର୍ଯ୍ୟ ଭୟଭୀତ ହେଲେ ମଧ୍ୟ କାର୍ଯ୍ୟଟି କରିହେବ। ଭୟ ନଥିବା ଜଣେ ବ୍ୟକ୍ତି ସାହସୀ ହେବାର ଅର୍ଥ କ'ଣ ବୁଝିପାରନ୍ତି ନାହିଁ। ସେ ରୋମାଞ୍ଚକ କାର୍ଯ୍ୟକୁ ମଧ୍ୟ ବିରକ୍ତିକର ଭାବିପାରନ୍ତି, କାରଣ ଭୟ ଏହି କାର୍ଯ୍ୟକଳାପ ଗୁଡ଼ିକୁ ରୋମାଞ୍ଚକ କରିଥାଏ। ମାନସିକରେ କ'ଣ ପ୍ରଭାବ ପଡ଼ୁଛି? ଭୟ ଅନୁଭବ ନ କରିବା ଏକ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ। ଭୟ ମାନସିକ ରୋଗ କିମ୍ବା ମସ୍ତିଷ୍କର ଏକ ଅଂଶକୁ କ୍ଷତି ପହଞ୍ଚାଇଥାଏ, ଯାହାକୁ ଏମାଇଡେଲା ବୋଲି କୁହାଯାଏ। ଯଦି ଏମାଇଡେଲାକୁ ମସ୍ତିଷ୍କରୁ ବାହାର କରିଦେବା ତେବେ fear, anxiety, emotion, fight or flight response ଭଳି କାର୍ଯ୍ୟକୁ ଷ୍ଟପ୍ କରିଦେଇଥାଏ। ସାମାଜିକ ଉପରେ କ'ଣ ପରିଣାମ ପଡ଼ିବ? ଭୟ ସମାଜକୁ ଶାନ୍ତିପୂର୍ଣ୍ଣ ରହିବାରେ ସାହାଯ୍ୟ କରେ। ନିୟମ ଏବଂ ଆଇନକୁ ମାନିବାରେ ସାହାଯ୍ୟ କରେ, କାରଣ ଲୋକମାନେ ଦଣ୍ଡକୁ ଭୟ କରନ୍ତି। ଫର୍ ଏକ୍ଜାମ୍ପଲ୍, ଲୋକମାନେ ଟ୍ରାଫିକ୍ ନିୟମକୁ ପାଳନ କରନ୍ତି କାରଣ ସେମାନେ ଦୁର୍ଘଟଣା କିମ୍ବା ଜରିମାନାକୁ ଭୟ କରିଥାନ୍ତି। ଭୟ ନଥିବା ଜଣେ ବ୍ୟକ୍ତି ଏହି ନିୟମକୁ ଅଣଦେଖା କରି ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦରେ ପକାଇ ପାରନ୍ତି। ଏହି ଭୟ ବ୍ୟକ୍ତିଙ୍କୁ ଅସାବଧାନ କିମ୍ବା ଅନିଶ୍ଚିତ ମଧ୍ୟ କରିପାରେ। ଅନ୍ୟମାନେ ତାଙ୍କୁ ବିଶ୍ୱାସ କରିପାରିବେ ନାହିଁ, ଯାହା ଅନ୍ୟମାନଙ୍କୁ ନିଜ ପ୍ରତି କ୍ଷତି ପହଞ୍ଚାଇପାରେ। ନିର୍ଭୟର ସକାରାତ୍ମକ ଦିଗ। ନିର୍ଭୟତା ସର୍ବଦା ଖରାପ ନୁହେଁ। ଏହା ଫାୟାର ଫାଇଟିଂ, ମିଲିଟାରୀ କିମ୍ବା ଉଦ୍ଧାର କାର୍ଯ୍ୟ ଭଳି କାମରେ ଉପଯୋଗୀ ହୋଇଥାଏ। ଯେଉଁ ବ୍ୟକ୍ତି ଭୟ ଅନୁଭବ କରନ୍ତି ନାହିଁ ସେ ଜରୁରୀକାଳୀନ ପରିସ୍ଥିତିରେ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ପଛାଇ ନଥାନ୍ତି। ଭୟ ଏବଂ ସାହସ ମଧ୍ୟରେ ସନ୍ତୁଳନ। ଭୟ ଏବଂ ସାହସ ଆମକୁ ଶକ୍ତିଶାଳୀ କରିବା ପାଇଁ ସାହାଯ୍ୟ କରେ। ଭୟ ଆମକୁ ସତର୍କ ରହିବାକୁ ଶିଖାଏ ଏବଂ ସାହସ ଆମକୁ ଚ୍ୟାଲେଞ୍ଜିଂ କାମକୁ ସମ୍ମୁଖୀନ କରିବାରେ ସାହାଯ୍ୟ କରେ। କନକ୍ଲୁଜନ୍, ଭୟ ହେଉଛି ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଆମକୁ ସୁରକ୍ଷିତ ରଖେ ଏବଂ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଭୟ ବିନା ଜଣେ ବ୍ୟକ୍ତି ମୁକ୍ତ ଅନୁଭବ କରିପାରନ୍ତି ଏବଂ ସେ ବଡ଼ ବିପଦର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଭୟ ଜୀବନକୁ ସନ୍ତୁଳନ ଦିଏ, ଆମକୁ ସେହି ସଠିକ୍ ସମୟରେ ସତର୍କ ଏବଂ ଶକ୍ତିଶାଳୀ ହେବାକୁ ଶିଖାଏ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥାଏ ତାହେଲେ ନିଶ୍ଚୟ ଲାଇକ୍ଟେ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।